କିଛି ନାହିଁ ଆମ ପାଖରେ କାଲି ରାତିଠୁ ପୁରା ଘର ଫର ପାଣି ପଶି ଭିତରେ ତ ମାଛ ଚାଷ ହବ ମଣିଷ ତ ଘର ରହିପାରିବେନି। ପାଗଳା ହେଇଯିବ ପାଣି ଦେଖିବ ପୁରା ପାଗଳା ହେଇଯିବ ଦେଖ ପାଣି ଦେଖ ଖାଲି କର ହଉଛି ଆମ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅବସ୍ଥାଟା ହେଲା ଦେଖ ମାନେ ପୁରା ବାତ୍ୟା ଟାଇପ ରହିଛି ପୁରା ଦେଖ ବାତ୍ୟା ଟାଇପ ଦେଖ ପାଣି ଦେଖଛ ଦେଖ ଭଳିଆ ଘର ମୋର ଚାରିଆଡେ ପାଣି। ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଗ୍ରାମ କଣ୍ଠେଟିରେ ଅଛୁ ଚାଲ ଏବେ ପଚାରି ବୁଝିବା ଭାଇମାନଙ୍କର ଅସୁବିଧା କଣ ହେଇଛି ଘର ତ ଦେଖିବାର ତ ପାଣି କେମିତି ଚାଲନ୍ତୁ। ପାଣି ବୁଡ଼ିକି ଖିଆ ଦିଆ କିଛି ନାହିଁ ଆମ ପାଖରେ କାଲି ରାତିଠୁ ପୁରା ଘର ଫର ପାଣି ପଶିଯାଇଛି। ଆମେ ବର୍ତ୍ତମାନ ଏଇ ତ ଏଇ ପାଣି ଘେରରେ ରହିଛୁ ଆମକୁ ଯେ ଗୋଟେ କିଛି ସହାୟତା ମିଳିବ ସେଇ ବ୍ୟବସ୍ଥା କରନ୍ତୁ ଆମେ ଆଉ କଣ କରିବା। এইভাবে পানিরে আমি তো নিজে চালি পারনে বয়স্ক লোক মানে কেউ ভাবে এই পানিরে চালি মানে দেখিবার তো গাঁ পুরা অলরেডি অধারু অধা বুড়ি সারিলানি তো মাছ চাষ হব মଣିଷ তো ঘর ରହିପାରିବେନି ପାଣି ତ ଭର୍ତ୍ତି ହେଇଗଲାଣି ମିନା ତ ଖାଇବା ଘର। এইপটে গোটে গড়িয়াটা ଥିଲା ସେ ଗଡିଆଟା ବି ଏବେ ଟୋଟାଲି ଦେଖା ଯାଉନି ମାନେ ଏ ଟାଇପର ପାଣି ଏଠି ଆସିକି ପହଞ୍ଚାଲାଣି। ବିଶ୍ୱାସ କର 1999 ମସିହାରୁ ବି ଏମିତିକା ବାତ୍ୟା ହେଇନଥିଲା ଯୋଉ ଭଳିଆ ଏବେ ହେଇଛି ମାନେ ଦେଖ ଘର ମୋର ଚାରିଆଡେ ପାଣି ଏଇଠୁ ଦେଖିକି ଜାଣିପାରୁଥିବ କୋଉ ଟାଇପର ଖାଲି ପାଣିଟା ଅଛି।